ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ତରଭୁଜ ଚାଷ କରାଯାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ତରଭୁଜ ଚାଷ କରାଯାଏ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ଉତ୍ତରପ୍ରଦେଶ, ଅପସନ୍ ସି ମହାରାଷ୍ଟ୍ର, ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଏହାର ଉତ୍ତର ହୋଇଯିବ ଅପସନ୍ ବି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ଅଧିକ ତରଭୁଜ ଚାଷ କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ବ ପତ୍ରକୁ ଫୁଟାଇ ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? Option A blood pressure, option B diabetes, option C ପେଟ ଯନ୍ତ୍ରଣା, ଅପସନ୍ ଡି ଜଣ୍ଡିସ୍। ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି ପେଟ ଯନ୍ତ୍ରଣା। ନିମ୍ବ ପତ୍ରକୁ ଫୁଟାଇ ପିଇବା ଦ୍ୱାରା ଯାହାକି ପେଟ ଯନ୍ତ୍ରଣା ସମସ୍ୟା ଭଲ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ପ୍ରାର୍ଥନା "ଆହେ ଦୟାମୟ ଆବିଷ ବିହାରୀ" କିଏ ରଚନା କରିଥିଲେ? ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ବି ଉପେନ୍ଦ୍ର ଭଞ୍ଜ, ଅପସନ୍ ସି ରାମକୃଷ୍ଣ ନନ୍ଦ, ଅପସନ୍ ଡି ଗୋପବନ୍ଧୁ ଦାସ। ଏହାର ଉତ୍ତର ହେଇଯିବ ଅପସନ୍ ସି ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଯାହାକି "ଆହେ ଦୟାମୟ ଆବିଷ ବିହାରୀ" ପ୍ରାର୍ଥନାଟି ରଚନା କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଓଡ଼ିଆ ଖବର କାଗଜର ନାମ କ'ଣ? ଅପସନ୍ ଏ ସମାଜ, ଅପସନ୍ ବି ଧରିତ୍ରୀ, ଅପସନ୍ ସି ଉତ୍କଳ ଦୀପିକା, ଅପସନ୍ ଡି ସମ୍ବାଦ। ଏହାର ଉତ୍ତର ହେଇଯିବ ଅପସନ୍ ସି ଉତ୍କଳ ଦୀପିକା। ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାଁ ହେଉଛି ଉତ୍କଳ ଦୀପିକା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଦରେ କ'ଣ ଲଗାଇଲେ ପାଦ କୋମଳ ରହିବ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି କର୍ପୂର, ଅପସନ୍ ଡି ଅଦା ରସ। ଏହାର ଉତ୍ତର ହେଇଯିବ ଅପସନ୍ ବି ମହୁ। ମହୁ ଲଗାଇବା ଦ୍ୱାରା ଯାହାକି ପାଦ କୋମଳ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ପେଟ ଗରମ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ କଞ୍ଚା ଲଙ୍କା, ଅପସନ୍ ବି ମହୁ, ଅପସନ୍ ସି ଆଖୁ ରସ, ଅପସନ୍ ଡି ପଇଡ଼ ପାଣି। ଉତ୍ତର ହେଇଯିବ ଅପସନ୍ ଡି ପଇଡ଼ ପାଣି। ପଇଡ଼ ପାଣି ପିଇବା ଦ୍ୱାରା ଯାହାକି ପେଟ ଗରମ ସମସ୍ୟା ଦୂର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ସହରକୁ ସିଲଭର ସିଟି ବୋଲି କୁହାଯାଏ? Option A Baripada, option B Cuttack, option C Bhubaneswar, option D Rourkela. ଏହାର ଉତ୍ତର ହେଇଯିବ ଅପସନ୍ ବି କଟକ। କଟକକୁ ଯାହାକି ସିଲଭର ସିଟି ବୋଲି କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇବା ଦ୍ୱାରା ଅଧିକ ଭୋକ ଲାଗିଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ଲାଉ ଶାଗ। ଏହାର ଉତ୍ତର ହେଇଯିବ ଅପସନ୍ ବି ମେଥି ଶାଗ। ମେଥି ଶାଗ ଖାଇବା ଦ୍ୱାରା ଯାହାକି ଅଧିକ ଭୋକ ଲାଗିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଦଳୀ ଫୁଲ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କିଡନୀ ରୋଗ, option B blood pressure, option C ପେଟ ସମସ୍ୟା, ଅପସନ୍ ଡି ଡାଇବେଟିସ୍। ଏହାର ଉତ୍ତର ହେଇଯିବ ଅପସନ୍ ବି ବ୍ଲଡ୍ ପ୍ରେସର। କଦଳୀ ଫୁଲ ଖାଇଲେ ଯାହାକି ବ୍ଲଡ୍ ପ୍ରେସର ରୋଗ ଠିକ୍ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ ଶରୀର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ସପୁରୀ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ପିଜୁଳି। ଏହାର ଉତ୍ତର ହେଇଯିବ ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଯାହାକି ଶରୀର ସବୁବେଳେ ସୁସ୍ଥ ରହିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ମୁଢ଼ି ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଅଧିକ ମୁଢ଼ି ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A blood pressure, option B jaundice, option C acidity, option D cancer. ଏହାର ଉତ୍ତର ହେଇଯିବ ଅପସନ୍ ସି ଏସିଡିଟି। ଅଧିକ ମୁଢ଼ି ଖାଇଲେ ଯାହାକି ଏସିଡିଟି ରୋଗ ହୋଇଥାଏ।